ସମ୍ବଲପୁରର ଗଣପର୍ବ ରହିଛି ନୂଆଖାଇ, ଏହାକୁ ସମସ୍ତେ ଅଟକିକି ରହିଥାନ୍ତି ଯେ କେବେ ଲଗ୍ନ ଧାର୍ଯ୍ୟ ହେବ ଏବଂ କେଉଁ ସମୟରେ ଚଳିତ ବର୍ଷ ନୂଆଖାଇ ଖାଇବେ। କାରଣ ଆପଣ ଜାଣିଥିବେ ଯେ କୋଭିଡ଼ କଟକଣା ପାଇଁ ଦୀର୍ଘ 2 ବର୍ଷ ଧରି ଲୋକେ ଆନନ୍ଦ ଉତ୍ସାହର ସହିତ ଖାଇପାରିନଥିଲେ ନୂଆଖାଇ, ଏବଂ ଚଳିତ ବର୍ଷ ଯଦି କହିବା ବେଶ ଧୁମ୍ଧାମ୍ର ସହିତ ପାଳନ କରାଯିବ ଏବଂ ଲଗ୍ନ ମଧ୍ୟ ଧାର୍ଯ୍ୟ କରାଯାଇଛି। ଲଗ୍ନ ଯଦି କହିବା ଚଳିତ ବର୍ଷ ଯେଉଁ ରହିଛି ନୂଆଖାଇର ଲଗ୍ନ, ବ୍ରହ୍ମପୁରା ମନ୍ଦିର ପଣ୍ଡିତମାନଙ୍କ ଦ୍ୱାରା ଲଗ୍ନ ଯେଉଁ ଧାର୍ଯ୍ୟ କରାଯାଇଛି, ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସେପ୍ଟେମ୍ବର 1 ତାରିଖରେ ତୁଳା ଲଗ୍ନରେ ସକାଳ 10:56 ରୁ 11:30 ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ ଲାଗି ହେବ। ଆପଣ ଦେଖିପାରୁଥିବେ ଇଏ ହେଉଛି ସେ ଯେଉଁ ଲଗ୍ନର ପତ୍ର ରହିଛି, ଏହା ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯିବ ଏବଂ ସେଠାରେ ମାଙ୍କ ପାଖରେ ଅର୍ପଣ କରାଯିବ। ଆଜ୍ଞା, କ'ଣ କହିବେ, ଆଜି ଲଗ୍ନ ଧାର୍ଯ୍ୟ କରାଯାଇଛି, କ'ଣ ସମୟ? ଆମର ଆଜି ଯେଉଁଟା ତାହେଲେ ଆମର ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ପଣ୍ଡିତ ମହାସଭା ଆନୁକୂଲ୍ୟରେ ଯେଉଁ ଲଗ୍ନ ନିରୂପଣ କରାଯାଇଛି, ଭାଦ୍ର ଶୁକ୍ଳପକ୍ଷ ପଞ୍ଚମୀ ଇଂରାଜୀ ସେପ୍ଟେମ୍ବର 1 ତାରିଖ 2022 10:56 ରୁ 11:10 ମଧ୍ୟ ମା ସମଲେଶ୍ୱରଙ୍କ ପାଖରେ ନବାନ୍ନ ଭୋଗ ଅର୍ପଣ କରାହେବ। ତାପରେ ସମସ୍ତେ ନିଜ ନିଜ ଘରେ ଇଷ୍ଟଦେବୀଙ୍କୁ କିମ୍ବା କୁଳଦେବତାଙ୍କ ପାଖରେ ଭୋଗ ଲଗେଇ ମାନେ ଅର୍ପଣ। ନୀଳିମା, ଆପଣ ଶୁଣୁଥିଲେ ଆମେ ଯେଉଁ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଏବଂ ଚଳିତ ବର୍ଷ ରହିଛି, ଚଳିତ ବର୍ଷ ଯେଉଁ ନୂଆଖାଇର ଲଗ୍ନ ଯେଉଁ ନିର୍ଦ୍ଧାରଣ ହୋଇସାରିଛି, 10:56 ରୁ 11:10 ମଧ୍ୟରେ ମାଙ୍କ ପାଖରେ ନବାନ୍ନ ଭୋଗ ଲାଗି ହେବ। ତାପରେ ଯେଉଁ ସାଧାରଣ ଲୋକ ରହିଛନ୍ତି ସେମାନେ ଘରେ ମଧ୍ୟ ପାଳନ କରିବେ। ନୀଳିମା, ଶୁଭଶ୍ରୀ, ଆଉ ଟିକେ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଯେମିତି ଆପଣ କହୁଥିଲେ ଗଲା 2 ବର୍ଷ ହେଲାଣି ଏଇ ଯେଉଁ ଗଣପର୍ବକୁ ଠିକ୍ସେ ପାଳନ କରିପାରୁନାହାନ୍ତି ପଶ୍ଚିମ ଓଡ଼ିଶାବାସୀ, ତେଣୁ 2 ବର୍ଷ ପରେ ସେ ସୁଯୋଗ ପୁଣି ଥରେ ମାନେ ମିଳିଛି, ସମସ୍ତେ ଏକାଠି ହେବା, ଘରେ ସମସ୍ତେ ଯେଉଁମାନେ ବାହାର ହୋଇଛନ୍ତି ଘରକୁ ଫେରି ଆସିବା, ଏବଂ ସମସ୍ତେ ମିଶିକି ମାନେ ମାନେ ନୂଆ ଅନ୍ନ ଖାଇବା ବା ମାଆଙ୍କ ପାଖରେ ଲାଗି ହେଲା ପରେ, ତେଣୁ ଆଉ କିଛି ପ୍ରତିକ୍ରିୟା ନେବା। ଯେଉଁ ପଣ୍ଡିତମାନେ ରହିଛନ୍ତି ସେମାନେ କ'ଣ କହୁଛନ୍ତି ଏନେଇ? ନିହାତି ଭାବରେ ନୀଳିମା, ଯେମିତି ଆପଣ କହୁଥିଲେ ଦେଖିପାରୁଥିବେ ଏଇ ପଣ୍ଡିତ ଯେଉଁ ଆଜି ପଣ୍ଡିତ ଜ୍ୟୋତିଷ ମାନେ ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହୋଇଥିଲେ ଏବଂ ଯେଉଁ ଲଗ୍ନ ନିର୍ଦ୍ଧାରଣ କରାଯାଇଥିଲା, ନିହାତି ଭାବରେ ଯେହେତୁ ଦୀର୍ଘ 2 ବର୍ଷ ପରେ ପୁଣି ଥରେ ବେଶ ଧୁମ୍ଧାମ୍ରେ ଏଇଥର ନୂଆଖାଇ ପାଳନ ହେବ, କ'ଣ କହିବେ ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି? ଆମେ ବହୁତ ଉତ୍ସାହିତ ହେଇଛୁ, କରୋନା ମା ସମଲେଶ୍ୱରୀଙ୍କର ଦୟାରୁ କରୋନାରୁ ଆଜି କିଛି ମାନେ ବହୁତ ପରିମାଣରେ ମୁକ୍ତ ହୋଇଯାଇଛି, ସମସ୍ତେ ମୁକ୍ତ ହୋଇଯାଇଛୁ। ଆଉ ଆମ ନବାନ୍ନ ଉତ୍ସବ ଧୁମ୍ଧାମ୍ରେ ପାଳନ କରାଯିବ। ଆଜି ଲଗ୍ନ ନିରୂପଣ ହୋଇଯାଇଛି, ସେପ୍ଟେମ୍ବର 1 ତାରିଖ 10:56 ରୁ 10:56 ରୁ 11:10 ଭିତରେ ଆମ ମା ସମଲେଶ୍ୱରଙ୍କ ଠାରେ ନବାନ୍ନ ଭୋଗ ଲାଗିବ। ତାପରେ ସମସ୍ତ ଜନସାଧାରଣ ଭୋଗ ଘରେ ସମସ୍ତଙ୍କର ଅପେକ୍ଷା ରହିଥିଲା କି ନୂଆଖାଇ ଯେଉଁ ରହିଥାଏ ପଶ୍ଚିମ ଓଡ଼ିଶାର ଗଣପର୍ବ, କେବେ ଏ ଲଗ୍ନ ବାହାରିବ, ଏବଂ ଲଗ୍ନ ବାହାରିଛି ସେପ୍ଟେମ୍ବର 1 ତାରିଖ ସକାଳ 10:56 ରୁ 11:10 ମଧ୍ୟରେ ମାଙ୍କର ପାଖରେ ନବାନ୍ନ ଲାଗି ହେବ। ଏଥିପାଇଁ ସମ୍ବଲପୁର ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶୁଭଶ୍ରୀ।